ପାରି ନଥିଲା। ବାବରରେ ପନ୍ଥର ଅନେକ କୂଟ ଚକ୍ରାନ୍ତ କୃଷ୍ଣଙ୍କ ଆଗରେ ହାର ମାରିଥିଲା। କଳିରେ କଳା ପାହାଡ଼ କଳା ଠାକୁରର କେତେ ବି କ୍ଷତି କରିପାରିନଥିଲା। ତ୍ରେତୟରେ ରାମ, ବାବରରେ କୃଷ୍ଣ, କଳିରେ କଳା ଠାକୁର, ଆଉ ଏ ମହାକଳିରେ କଳା। ତମେ ସେମାନଙ୍କୁ ମାରିବ କଣ? ତାର ଗୋଟେ ବାଳକୁ ବି ବଙ୍କା କରିପାରିବ। ଚମ୍ପ ମାରିବା ପୂର୍ବରୁ ପଞ୍ଛାର ଔକାତ ମାପ। ତୋ ସାମ୍ନାରେ ଯେ ଠିଆ ହେଇକି ପେଟିକିରି ଖାଉଥିବା ବିଦେଶୀ କୁକୁର ନୁହଁ, ଦେଶୀ ବାଘ। ଶଳାକୁ ଠିଆ ପାଡ଼ିଦବ।